କ'ଣ କହିବେ ଆଜିକା ଦିନରେ କ'ଣ ରହିଛି ମହତ୍ତ୍ୱ? ଆଜିକା ଦିନରେ ଯେଉଁ ଶାମ୍ଭକୁ କୁଷ୍ଠରୋଗ ହୋଇଥିଲା ବୋଲି ସେ ହେଉଛି ଚନ୍ଦ୍ରଭାଗା କୂଳରେ ଆସି ସୂର୍ଯ୍ୟ ପୂଜା କରିଥିଲେ। ଏଇଟା ତ ସୂର୍ଯ୍ୟ ପୂଜା ତ ହେଉଛି ଏଇଟା ବେଶୀ ମହତ୍ତ୍ୱ। ସୂର୍ଯ୍ୟ ପୂଜା କଲେ ଶରୀରର ସବୁ ଭଲ ରହେ, ସବୁ ମାନସିକ କରି ଯାହାର ଯେଉଁ ଶରୀରର ଅସୁସ୍ଥ ରହେ ସେଇ ଅନୁଯାୟୀ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ପୂଜା କରାଯାଏ। ମୁଁ ଭବାନୀ କୁମାରୀ ପାଲ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରୁ ଆସୁଛି। କ'ଣ କହିବେ ସାମଗ୍ରୀରେ କୋଣାର୍କ ଆସୁଛନ୍ତି ଚନ୍ଦ୍ରଭାଗା କୂଳରେ ଯୋଗଦାନ କରିବେ ବୋଲି କ'ଣ କହିବେ ଆଜି ଦିନ କ'ଣ ରହିଛି? ଆଦିତ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଆର୍ ପ୍ରଜ୍ଞାନ ଦଶମ ବଳମ ତେଜସ ତେଷମ ଚଦାୟତେ। ଆଜିର ଏଇ ପବିତ୍ର ଶାମ୍ଭ ଦଶମୀ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଜନତା ଆଜି ଅପେକ୍ଷାରତ ପ୍ରଭୁ ସୂର୍ଯ୍ୟଦେବଙ୍କର ସୁନ୍ଦର ଦର୍ଶନ ପାଇଁ, ଦିବ୍ୟ ଦର୍ଶନ ପାଇଁ। ସେ ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ସୂର୍ଯ୍ୟଦେବ ଯାହାଙ୍କର ଆଶୀର୍ବାଦରୁ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପୁତ୍ର ଶାମ୍ଭ ମାନେ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ ଏବଂ ଆଜିର ଦିନରେ ମଧ୍ୟ ସମ୍ବରାସୁରର ବଦ୍ଧ ହୋଇଥିଲା। ତେଣୁ ସମସ୍ତ ଜନତା ନିଜର ପୁଅ ଝିଅଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ପରିବାରର ନିରୋଗ ଜୀବନଯାପନ କାମନାର୍ଥେ ଆଜିର ଏହି ପବିତ୍ର ଦିବସରେ ଏ ପବିତ୍ର ପୀଠରେ ପବିତ୍ର ଦୀପଦାନ କରନ୍ତି ପବିତ୍ର ସୂର୍ଯ୍ୟଦେବଙ୍କୁ। ତେଣୁ ସବୁ ଆଜି ପବିତ୍ରମୟ, ବିଶ୍ୱ ପବିତ୍ରମୟ, ଆ ସହିତ ମଧ୍ୟ ପବିତ୍ରମୟ ହୋଇଯାଇଛି। ଆଜି ସୂର୍ଯ୍ୟବଂଶୀର ସୁନ୍ଦର ସୂର୍ଯ୍ୟ ବଂଶର ଦାୟକ ଶ୍ରୀ ରଘୁରାମଙ୍କର ମଧ୍ୟ ପ୍ରତିଷ୍ଠା ପର୍ବ ଆମର ଅଯୋଧ୍ୟାରେ ଚାଲିଛି। ତେଣୁ କି ସୁନ୍ଦର ମାନେ ଅପୂର୍ବ ମିଳନ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ଆଜି ସୁନ୍ଦର ପୂଜା ଏବଂ ସୂର୍ଯ୍ୟବଂଶୀ ରଘୁରାମଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ଚାଲିଛି। ଏକ ସୁନ୍ଦର ମିଳନ ଆମ ଭାରତ ବର୍ଷରେ ହୋଇଛି ଆଉ ଜଣାପଡ଼ୁଛି ସତେ ଯେମିତି ଭାରତବର୍ଷ ଆହୁରି ଆହୁରି ଆଗକୁ ଯିବ ଏବଂ ବିଶ୍ୱ ଦରବାରରେ ଭାରତ ବିଶ୍ୱଗୁରୁରେ ନିହାତି ଭାବରେ ପୂଜିତ ହେବ।